ସୁନ୍ଦରଗଡ଼ରେ 76ତମ ସାଧାରଣତନ୍ତ୍ର ଦିବସ ଜିଲ୍ଲା ସ୍ତରରେ ଉତ୍ସାହର ସହିତ ପାଳନ କରାଯାଇଛି। ସୁନ୍ଦରଗଡ଼ ସ୍ଥାନୀୟ ଯାତ୍ରା ପଡ଼ିଆରେ ଆଜି 76ତମ ସାଧାରଣତନ୍ତ୍ର ଦିବସ ଉଦଯାପିତ ହୋଇଛି। ଏହି ଅବସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ତାପରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ସାଧାରଣତନ୍ତ୍ର ଦିବସର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଶିଳ୍ପୀମାନେ ଅନୁଷ୍ଠାନରେ ତାଲମେଲ ସାଜିଥିଲେ। ଏହି ଅବସରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ଏହା ସହିତ ଏକ ସଫଳ ଆବାହବର ଉତ୍ସବର ଶେଷ ଘୋଷଣା କରାଗଲା। ବ୍ୟୁରୋ ରିପୋର୍ଟ, ସୁନ୍ଦରଗଡ଼ ଅପଡେଟ୍। ଗଣତନ୍ତ୍ର ଦିବସ ପାଳନ ଉତ୍ସବରେ ସୁନ୍ଦରଗଡ଼ରେ ମୋତେ ପତାକା ଉତ୍ତୋଳନ କରିବାର ଲାଗି ଏବଂ ସମ୍ବୋଧିତ କରିବା ଲାଗି ସୁଯୋଗ ମିଳିଲା। 74, 75, 75, 76 ବେଳକୁ ସୁନ୍ଦରଗଡ଼ର ବି ଏସ୍ ହାଇସ୍କୁଲର ମୁଁ ଛାତ୍ର ଥିଲି। ସେତେବେଳେ ମଧ୍ୟ ମୁଁ ଏନ୍ସିସିରେ ଥିଲି ଏବଂ ସେତେବେଳେ ମଧ୍ୟ ଗଣତନ୍ତ୍ର ଦିବସ ପାଳନ ସମୟରେ ପ୍ୟାରେଡ଼ରେ ଆସିକରି ଆମେ ପ୍ୟାରେଡ଼ କରୁଥିଲୁ ଏବଂ ସେ ସମୟର ମନ୍ତ୍ରୀ ଆସୁଥିଲେ, ଅଭିବାଦନ ଗ୍ରହଣ କରୁଥିଲେ। ଆଜି ଏତେ ବର୍ଷ ପରେ ଠିକ୍ ଓଲଟା ହେଇଗଲା। ସେଇ ବି ଏସ୍ ହାଇସ୍କୁଲ ଏବଂ ଅନ୍ୟ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, କ୍ୟାଡେଟ୍ ମାନେ ଆସିକରି ପ୍ୟାରେଡ଼ ପ୍ରଦର୍ଶନ କଲେ ଏବଂ ମନ୍ତ୍ରୀ ଭାବରେ ଏଠି ମୋତେ ପତାକା ଉତ୍ତୋଳନ କରିବା ପାଇଁ ଏବଂ ସେମାନଙ୍କର ଅଭିବାଦନ ଗ୍ରହଣ କରିବା ଲାଗି ସୁଯୋଗ ମିଳିଲା। ସୁନ୍ଦରଗଡ଼ ବସ୍ତୁତଃ ମୁଁ ଭାବେ ଯେ ଏଇଟା ମୋର ଜିଲ୍ଲା ଏବଂ ସରକାରୀ ସ୍ତରରେ ମଧ୍ୟ ମୋତେ ଦାୟିତ୍ୱ ଦିଆହେଇଛି ସୁନ୍ଦରଗଡ଼ର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି। ସୁନ୍ଦରଗଡ଼ବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଗଣତନ୍ତ୍ର ଦିବସରେ ବହୁତ ବହୁତ ଶୁଭକାମନା। ଆସନ୍ତୁ, ସମସ୍ତେ ମିଶିବା, ନୂଆ ସୁନ୍ଦରଗଡ଼, ଆଧୁନିକ ସୁନ୍ଦରଗଡ଼, ବିକଶିତ ସୁନ୍ଦରଗଡ଼ ଆଗାମୀ ଦିନରେ ତିଆରି କରିବା।